ଆଚ୍ଛା ସାଙ୍ଗ ସମସ୍ତେ ଆଇଫୋନ୍ ଦେଲୁ ଆମେ କ'ଣ ସେ ଆଣ୍ଡ୍ରଏଡ୍ ଫୋନ୍ ଧରିବା ଗୋଟେ କାମ କରିବା ଗୋଟେ କାମ କରିବା ହଁ କହୁନୁ ଡିଜିଟାଲ ହାଉସ୍ ଯା ମାନସ ହେଇପାରୁ ସେଇଠି ହିଁ ଆଣିବା ହଁ ଯିବା ଏକା ଦିଟା ନେଇକି ଆସିବା ଚାଲେ ଯେବେ ଚାହିଁ ତ ଦେଲୁ ହାଇ ପକେଲୁ ତାପଲୁ ହାଟ କହି ତ ସତେ ମନ ରାତି ଦିନ ମୁଁ କରତି ଭାଇ ମାନସ ଭାଇ କେମିତି ମାନସ ଭାଇ ଅଛନ୍ତି କୋଉନା ଫୋନ୍ଟା ଏକ୍ସଚେଞ୍ଜ କରିବି अच्छा करी के एक्सचेंज कर को फोन नबो ଆଇଫୋନ୍ आईफोन नबो अच्छा ठीक है आईफोन को मॉडल अरे किलो का कौन खबर का ଭାଇ ଏ ଫୋନ୍ଟା एक्सचेंज करिବୁ ହଁ Amazon Flipkart चेक करछु कि ହଁ ଚେକ୍ କରିଥିଲି केते टका आस्तिला 12,000 ଦେଖୁଛି 12 13000 मु आउ 2000 15000 फाइनल करी ତାହେଲେ ମୋତେ ଭାଇ ଆଇଫୋନ୍ ନେଇକି ଯିବି आईफोन हाँ। आईफोन 13 टा नै जा बढ़िया कलर अछि गोटे ब्लू कलर अछि देख काई 14 बेकार